ଇଏ ହେଉଛି ଆପଣ ଦେଖୁଥିବେ ଆମର ଯେଉଁ ତେରବାଣପୁର ଗାଁ ଅଛି, ଇଏ ହେଉଛି ତାର ପ୍ରବେଶ ପଥ। ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ନଈରେ ଖୁବ୍ କମ୍ ପାଣି ଅଛି, କିନ୍ତୁ ଗାଁ ଭିତରକୁ ପାଣି ପଶିଛି। କେଉଁଠି ନା କେଉଁଠି ପ୍ରଶାସନ ହେଉ କି ଜଳସମ୍ପଦ ବିଭାଗ ହେଉ ଗୋଟେ ଅପାରଗତା ସାଜିଛି। କାହିଁକି ସାଜିଛି? କାରଣ ଆପଣ ଦେଖିବେ ଅନେକ ସମୟରେ ପ୍ରତି ବର୍ଷ ଯେତେବେଳେ ମଧ୍ୟମ ଧରଣର ବନ୍ୟା ହୁଏ, ଯେ ସେତେବେଳେ ଆପଣ ଦେଖିବେ ଏଇ ତେରବାଣପୁରରେ ପର୍ଟିକୁଲାର ଗୋଟିଏ ଜାଗାରେ ଏଇ ଘାଇ ଭାଙ୍ଗେ। କ'ଣ ପାଇଁ ଭାଙ୍ଗେ? ଏଇଠୁ ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ କିଛି ଅପାରଗତା ଅଫିସର ହୁଅନ୍ତୁ ବା ଅଛି କିଛି ଜଳସମ୍ପଦ ବିଭାଗର ଯେଉଁ ଅପାରଗତା ଅଫିସରମାନେ ଅଛି, ସେମାନଙ୍କର ଟାଳଟୁଳ ନୀତି ଯୋଗୁଁ ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଯେଉଁ ଚିତ୍ର ଆପଣ ଦେଖାଉଥିବି ବର୍ତ୍ତମାନ ଦେଖୁଥିବେ, ଏଥିରେ ଯଦି ଆପଣ ପଶିକିରି ଯିବେ ଆପଣଙ୍କୁ ଅଣ୍ଟାଏ ପାଣି ହେବ, କିନ୍ତୁ ଗାଁ ଭିତରକୁ ଯିବେ ଆପଣ ଟୋଟାଲ ଗାଁ ଭିତରେ ଆପଣ ଦେଖିବେ ପୁରା ଶୁଖିଲା ପଡ଼ିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏ ଯେଉଁ ତେରବାଣପୁରର ପୂର୍ବତନ ସରପଞ୍ଚ ଅଛନ୍ତି, ଯେ ତାଙ୍କୁ ପଚାରି ବୁଝିବା ଯେ କାହିଁକି ଏ ଯେଉଁ ଜାଗାରେ ପର୍ଟିକୁଲାର ଏ ଜାଗାରେ କାହିଁକି ଘାଇ ହେଉଛି, ଏବଂ ଯଦି ଘାଇ ହେଉଛି କାହିଁକି ପ୍ରଶାସନ ଯଦି ଭଲ କଣ୍ଟ୍ରାକ୍ଟର ହେଉ କି ଭଲ ଯଦି କାମ କରନ୍ତା, ହୁଏତ ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପାରିବେ। ପ୍ରଥମତଃ ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ମୁଁ ଯେଉଁ କଥା କହିଲି ପ୍ରତି ବର୍ଷ ଏଇ ଜାଗାରେ ଘାଇ ହେଉଛି, କାହିଁକି ଘାଇ ହେଉଛି? କିଛି ଅପାରଗତା ଅଫିସରମାନଙ୍କ ପାଇଁ ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି କି? ଆଜ୍ଞା, ସବୁଠୁ ଦୁଃଖର କଥା ମାନେ କହିବୁ କ'ଣ କୁହତର ହେଉନି ଯେ ନଈରେ ପାଣି ନାହିଁ କି ଗାଁ ଦାଣ୍ଡରେ ପାଣି ନାହିଁ, କିନ୍ତୁ ଘାଇ ହେଉଛି। ଆ ପାଇଁ ନିହାତି ଗୋଟେ ତଦନ୍ତ ହେବା ଦରକାର ଅଛି। ଆଜ୍ଞା, ଜୁନ୍ ମାସରେ ଜୁଲାଇ ମାସରେ କାମ ହେବ, ପଠା ବାଲି ଆସି କାମ ହେବ, ଯେଉଁ କଣ୍ଟ୍ରାକ୍ଟର ଯିଏ କାମ ଯାହା ନାଁରେ ଟେଣ୍ଡର ହେଇଛି ସେ ଲୋକ କାମ କରିବନି, ତାକୁ କିଛି କୁଜି ନେତା ଅଛନ୍ତି ଆମ ପିଲା କାମ କରିବେ କହିକିରି, ସେ ପିଲାମାନେ ଯିଏ ବ୍ଲକର ଟଙ୍କା 50,00,000 କାମ କରନ୍ତିନି ସେଇମାନେ କାମ କରିବେ, ତେଣୁକରି ବନ୍ଧର ଅବସ୍ଥା ଯାହା ହେବ ସେ ତାଙ୍କ ଜୀବନର ପ୍ରଥମ ମାଟି କାମ ଏଠି କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା, କେମିତି ରାତିରେ ଭାଙ୍ଗିଲା ଆମେ ବି ଜାଣିପାରୁନୁ, ରାତିରେ କେମିତି ଭାଙ୍ଗିଲା ସେ କଥା ସେଇମାନେ ଜାଣିଥିବେ। ଭଗବାନଙ୍କୁ ଆମେ ତାକୁ ତଦନ୍ତ ହେବା ଦରକାର ଅଛି, ଆଉ ଭଗବାନଙ୍କୁ ଆମେ କେବଳ ହାତ ଟେକି ଦେଉଛୁ ଯେ ଭଗବାନ ଯିଏ ଏସବୁ କାର୍ଯ୍ୟ କରୁଛନ୍ତି କି ଯାହା ପଲ୍ଲବନ ହେଉଛି, ଭଗବାନ ତାଙ୍କ ପାଇଁ ନିହାତି ବିଚାର କରନ୍ତୁ। ପ୍ରଶାସନ ତ 1,00,000 ଦେଉଛି କାମ ହେବା ପାଇଁ, ସେତେବେଳେ ଢିଲା ନାହିଁ। କାଲି ମଧ୍ୟ ଜିଲ୍ଲାପାଳ ଆସିଥିଲେ, ସ୍ଥିତି ପରଖୁଥିଲେ ଏବଂ କିଛି ଅଧିକାରୀମାନଙ୍କୁ ମଧ୍ୟ ସେଠି ରଖିକି ଯାଇଥିଲେ। ଆପଣ ତୀକ୍ଷ୍ଣ ନଜର ରଖିଥାନ୍ତୁ। ତାପରେ ବି ଯଦି କାମ ହୋଇଥିଲା ତାହେଲେ ବନ୍ଧ କାହିଁକି ଭାଙ୍ଗୁଛି? କାରଣ କୋଟି କୋଟି ଟଙ୍କା ଏଇଠି ଜଳସମ୍ପଦ ବିଭାଗ ଖର୍ଚ୍ଚ କରୁଛି ଘାଇ ନ ହେବା ପାଇଁ, କିନ୍ତୁ ତାପରେ ବି ଘାଇ କାହିଁକି ହେଉଛି? ଆଜ୍ଞା, ମୁଁ ଗୋଟିଏ କଥା କହିଲି ପିଲା, ଘାଇ ହେଇନି, ଆପଣଙ୍କର ପାଣି ଗାଡ଼ି ଆସି ଛିଡ଼ା ହେଇସାରିଲାଣି, ତେଣୁ ଆପଣମାନେ ସେଇଥିରୁ ଅନୁଭବ କରୁଥିବେ ଯେ ମୁଁ ତ କହିଲି ଗୋଟିଏ କଥା, ଆପଣ ତଦନ୍ତ ସାପକ୍ଷ, ଏଇଟା ନିହାତି ତଦନ୍ତ ହେବା ଦରକାର ଅଛି। କ'ଣ ପାଇଁ ନଈର ପାଣି ଆହୁରି ବନ୍ଧ 10 ଫୁଟ ଅଛି? ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଗତ ବର୍ଷ ଠିକ ଏଇ ଜାଗାରେ ହିଁ ହେଇଥିଲା ଏବଂ ଲୋକଙ୍କର କହିବା କଥା ଗାଁ ଦାଣ୍ଡରେ ପାଣି ନାହିଁ, ବାହାରେ ପାଣି ନାହିଁ, କିନ୍ତୁ ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ଅବସରରେ ଥିଲେ ଦୀପ୍ତିମୟୀ, ବହୁତ ବହୁତ ଧନ୍ୟବାଦ।